ପିଲାମାନେ ତୁମେ ସକାଳୁ ଉଠି କ'ଣ କର? ତାପରେ କ'ଣ କର? ତାପରେ କ'ଣ କର? ତାପରେ କ'ଣ କର? ତାହେଲେ ସକାଳୁ ଉଠି ଏମିତି କାମ କର। ନିତ୍ୟ ନୈମିତ ଅଭ୍ୟାସ କାମ ସବୁ କର। ନିତ୍ୟ ନୈମିତ କାମ ନ କଲେ ତମ ଶରୀର ସୁସ୍ଥ ରହିବନି। ତେଣୁ ଆମେ ଆଜି ଗୋଟେ ଗୀତ ମାଧ୍ୟମରେ ସେ କାମ ଅଭ୍ୟାସଟି କରିବା ହେଲା। ହଉ ଆରମ୍ଭ କରିବା। ସକାଳୁ ଉଠି ମୁଁ ସକାଳୁ ଉଠି ମୁଁ ଘଷିବି ଦାନ୍ତ ଘଷିବି ଦାନ୍ତ ଖାଇବା ଘରୁ ଧୋଇବି ହାତ ଆସନ ଉପରେ ଖୁସିରେ ବସି ଆସନ ଉପରେ ଖୁସିରେ ବସି ଯାହା ଦେବେ ମା ଖାଇବି ବସି ଯାହା ଦେବେ ମା ଖାଇବି ବସି ଖାଇବା ଦରବ ଫିଙ୍ଗିବି ନାହିଁ ଖାଇବା ଦରବ ଫିଙ୍ଗିବି ନାହିଁ ବେଶିଥିଲେ ତାହା ଦେବି ଫେରାଇ ସକାଳୁ ଉଠି ମୁଁ ଘଷିବି ଦାନ୍ତ ସକାଳୁ ଉଠି ମୁଁ ଘଷିବି ଦାନ୍ତ ଖାଦ୍ୟରେ ବସାଇ ନ ଦେବି ମାଛି ଲୁଗା ସଫା ମୁହିଁ କରିବି କାଚି ବଢ଼ାଇବି ନାହିଁ ନଖ ମୋହର ବଢ଼ାଇବି ନାହିଁ ନଖ ମୋହର ନଖର ମଇଳା ରୋଗର ଘର ମୁହଁରେ ନ ଦେବି ଅସନା ପାଣି ମୁହଁରେ ନ ଦେବି ଅସନା ପାଣି ପାଣିକୁ
ସବୁଦିନ ସକାଳୁ ଉଠି ଏଇ ନିୟମ ସବୁ କରିବ। ଗଲେ ସୁନା ପିଲା ହବ, ତମକୁ ଆଉ ରୋଗ ଜୀବାଣୁ କିଛି ରୋଗ ହବନି। ହେଲା, କଥା ମାନିବ? ଭେରି ଗୁଡ୍।